ଘରେ ବସି କହିଦେବାଟା ବହୁତ ଇଜି। ଭୁବନେଶ୍ୱରରେ ରହୁଛି, କ'ଣ ଏଠି କରୁଛି, ଆଉ ମନ ଇଚ୍ଛା ବୁଲୁଛି, ଖାଉଛି ପିଉଛି, ପୁରା ବଢ଼ିଆ ଲାଇଫ୍ ବିନ୍ଦାସ୍ ଅଛି। ହଁ, ବହୁତ ଭଲରେ ମୁଁ ଅଛି, ନୋ ଡାଉଟ୍। ମୋ ପଇସା ମୁଁ ଇନକମ୍ କରୁଛି କଷ୍ଟ କରିକି, ବଢ଼ିଆ ସେ ଖାଇ ପିଇ ନିଜ ଲାଇଫ୍ ମସ୍ତ ବଞ୍ଚୁଛି ମୁଁ। ବଟ୍ ଘରେ ବସିକି ଏଇଟା କହିଦେବାଟା ବହୁତ ଇଜି, ବହୁତ ଇଜି। ଆଣ୍ଡ ଯିଏ କରୁଛି ସେ କେବଳ ସିଏ ହିଁ ଜାଣିଛି କେତେ କଷ୍ଟ। ତ ଇଟ୍ସ ଓକେ, କହିବା ଲୋକ ବଡ଼ ନୁହେଁ, ଶୁଣିବା ଲୋକଟା ବଡ଼। ତ ମ୍ୟାଡ଼ାମ୍ ଜି ସାର୍ ଜି ଯେଉଁମାନେ ବି, ତ ଟାଇମ୍ ହେଲାଣି ଏବେ 11:30, 12ଟା ହେବ। ମୁଁ ଶୋଇଥିଲି ଟିକେ, ଆଜି ମୋତେ ନିଦ ଲାଗିଯାଇଥିଲା ତ ମୁଁ ଶୋଇଥିଲି। ଯେଉଁ ଟାଇମ୍ରେ ଆପଣମାନେ ଖାଇ ପିଇ ଆରାମସେ ଘରେ ଏବେ ବ୍ଲାଙ୍କେଟ୍ ତଳେ ବସିକି ମୋବାଇଲ୍ ଖେଞ୍ଚୁଥିବେ, ଆଣ୍ଡ ମୁଁ ସେ କାମ କରୁଥିଲି। ଠିକ୍ ଅଛି, ତ କହିବା ଆଗରୁ ଟିକେ ଭାବନ୍ତୁ, ତାପରେ କୁହନ୍ତୁ, ସୁନ୍ଦର ଲାଗିବ।